ହ୍ୟାଲୋ ସାଙ୍ଗମାନେ, ଆଜି ଆମର କମ୍ପାନୀ ଛୁଟି ଥିବାରୁ ଆମେ ବର୍ତ୍ତମାନ ମାଛ ଧରିବାକୁ ଯାଉଛୁ ତାମିଲନାଡ଼ୁ ନଦୀରେ। ଆଉ ଦେଖନ୍ତୁ, କଣ୍ଟା ଜଙ୍ଗଲ ଦେଇକି ଯିବାକୁ ପଡ଼ୁଛି 3 କିଲୋମିଟର ଦୂର। ଆଉ ଏଇ କଣ୍ଟା ଜଙ୍ଗଲରେ ମୟୂର, ଠେକୁଆ, ହରିଣ ବହୁତ ଅଛନ୍ତି ସାଙ୍ଗମାନେ। ଦେଖନ୍ତୁ କେମିତିକା କଣ୍ଟା ଜଙ୍ଗଲର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଜଙ୍ଗଲ ଦେଇକି ଯିବାକୁ ପଡ଼ୁଛି ମାଛ ଧରିବାକୁ। ଏବେ ଲେଦର କମ୍ପାନୀରେ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ ଲେଦର କମ୍ପାନୀର ଦୃଶ୍ୟ ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଆମେ 5 ଜଣ ଯାଉଛୁ, 4 ଜଣ ଆଗକୁ ଯାଉଛନ୍ତି। ଆଉ ଜଣେ ଆମର ପିଣ୍ଟୁ ଭାଇ ବକେଟ୍ ଧରିଛି। ଆଉ ଆମର ଦିଲ୍ଲୀପ ପଣ୍ଡା ବ୍ୟାଗ୍ରେ ଜାଲ ଧରିଛି। ଆଉ ଏଇଟା ଆମର ବନବାସ। ଆଉ ଆଗକୁ ଅଛି ଆମର ରାମଚନ୍ଦ୍ର। ଦେଖନ୍ତୁ ସାଙ୍ଗମାନେ, ଏଇଟା ଟ୍ରାକ୍ଟର ଯାଉଛି ଲେଦର କମ୍ପାନୀର, ଯେଉଁ ମହିଳା ଫିଙ୍ଗୁଛି। ଆଉ 1.5 କିଲୋମିଟର ଅଛି ସାଙ୍ଗମାନେ ଏଇଠୁ ନଦୀ। ଆଉ ଆପଣମାନେ ସେଦିନ 4 ଜଣ ଆସିଥିଲୁ, ଆଜି 5 ଜଣ ଆସିଛୁ। ପୁରା ଗୋଟେ ଏ ନଦୀରେ ହେକା ମାଛ ସାଙ୍ଗମାନେ, ଏବେ ବର୍ତ୍ତମାନ ଆମେ ନଦୀରେ ପହଞ୍ଚି ସାରିଛୁ। ଆଉ ଏଇଠି ଆମେ ନଦୀରେ ଏପଟଠୁ ସେପଟରେ ଆମେ ଜାଲ ବାନ୍ଧିବୁ। ଆଉ ଜଗିଥିବୁ, କିଛି ସମୟ ପରେ ମାଛ ଲାଗିଲେ ଆମେ ଧରିବୁ। ବହୁତ ବଡ଼ ନଦୀ ସାଙ୍ଗମାନେ, ଆଉ ମାଛ ବହୁତ ଅଛନ୍ତି ଏଇଠି ଏ ନଦୀରେ। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ଜାଲ ବାନ୍ଧିବା ପାଇଁ ଆମେ ରେଡ଼ି କରୁଛୁ ଜାଲଟା। ଆଉ ସେ ଆମର ରାମଚନ୍ଦ୍ର ଭାଇ ସେ କୁଣ୍ଠ ଗାଡ଼ୁଛି। ଆଉ ଆମେ ଏଇ ଜାଲଟାକୁ ଆମେ ରେଡ଼ି କରୁଛୁ। ଆଉ ଆମେ ବାନ୍ଧିବୁ। ଏବେ ଦେଉଛି ରାମଚନ୍ଦ୍ରକୁ ସେପଟ କଣ୍ଡିରେ ବାନ୍ଧିବ। ଆଉ ମୁଁ ଏପଟ କଣ୍ଡିରେ ବାନ୍ଧିବି। ଆଉ
ବାନ୍ଧି ସାରିଲା ପରେ ଆଉ ଗୋଟେ ଜାଗାରେ ବାନ୍ଧିବା ପାଇଁ ଯିବୁ ସାଙ୍ଗମାନେ, କାହିଁକିନା ଗୋଟେ ଜାଗାରେ ମାଛ ଲାଗିବେ କି ନ ଲାଗିବେ କହିହେବନି, କିନ୍ତୁ ଏଇ ନଦୀରେ ବହୁତ ମାଛ ଅଛନ୍ତି। ବନ ବାସନ ଟିକେ ଦେବି କି ବର୍ତ୍ତମାନ ଏବେ ପିସ୍ ନେଟ୍ ବାନ୍ଧିବା ପାଇଁ ଯାଉଛନ୍ତି। ଦୁଇଟା ଷଣ୍ଡ ମାର୍କା वीडियो कते स्टॉप हो जाइतला रे। ठीक ही नगर हो सब अंडरे बकेट मुंडे दरी करती जी को ये दिमे जी स्टिकी है सीधे अड्डे के टेढ़ा हल्ली उपला दिल्ली का तू वस्ती निकल पड़े न लागे वस्ती तंगड़ा आरती हो याग बाट जा हो ती नहीं ये दूटा चरो हां इतनी लगना है अच्छी कन कर ली है इर जाल हुई उठ रहा नहीं बाटे गले तो तड़े क्रिया अच्छी कहीं हो याग बाट तक हो याग बाटे अच्छी की गला अच्छा में दाक ठीक है हाँ